ବିଭିନ୍ନ ଦାବି ନେଇ କୋରାପୁଟ ବ୍ଲକ ଅଧୀନସ୍ଥ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶୁକ୍ରବାର ପୂର୍ବାହ୍ନରୁ ଆଶା କର୍ମୀମାନେ ଧାରଣା ଦେଇଥିବା ଖବର ମିଳିଛି ଖବର ଅନୁସାରେ ଦୀର୍ଘ ବର୍ଷ ଧରି ଆଶା କର୍ମୀମାନେ ଲୋକଙ୍କ ସେବାରେ ନିୟୋଜିତ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେଉନଥିବା ସହ ସ୍ୱଳ୍ପ ବେତନରେ କାମ କରାଉଥିବା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳୁନଥିବାରୁ ଆଶା କର୍ମୀମାନେ ଧାରଣା ଦେଇଥିବା କହିଛନ୍ତି ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ମାସିକ ସର୍ବନିମ୍ନ ଅଠର ହଜାର ଟଙ୍କା ଦରମା ଆଶା କର୍ମୀଙ୍କ ମୃତ୍ୟୁ ହେଲେ ପାଞ୍ଚଲକ୍ଷ ଟଙ୍କାର ସହାୟତା ରାଶି ଅବସର ପରେ ମାସିକ ପାଞ୍ଚ ହଜାର ଟଙ୍କା ପେନ୍ସନ୍ ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାଗୃହ ନିର୍ମାଣ ଆଦି ପୂରଣ କରାଯିବାକୁ ଦାବି କରିଛନ୍ତି ଆଶା କର୍ମୀମାନେ ସରକାର ଯଦି ତୁରନ୍ତ ସେମାନଙ୍କ ଦାବି ପୂରଣ ନ କରନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ତାଲା ବଂଶ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆଶା କର୍ମୀ ସମସ୍ତଙ୍କୁ ମୋର ନମସ୍କାର ମୁଁ ମାତାଲପୁର କୋରାପୁଟ ବ୍ଲକ ମାତାଲପୁର ଟୁ ସି ଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆଶା କର୍ମୀ ଅଞ୍ଜନାରଣା ଆମର ଏଠି ଆଠ ନଅ ପ୍ରକାର ଦାବି ଧରିକି ଆମେ ବସିଛୁ ସରକାରଙ୍କ ପାଖରେ ଆମର ଦାବି ପୂରଣ ନ ହେବା ଯାକ ଏଠି ଆମେ ଧର୍ମ ଅନଶନ ଧର୍ମଘଟ କରିବୁ ପ୍ରଥମତଃ ଆମର ଦାବି ହେଉଛି ଆମର ଦରମା ଅଠର ହଜାର ଟଙ୍କା ଆମକୁ ଦିଆଯାଉ ଆମେ ନିର୍ଦ୍ଧିଷ୍ଟ କାଳ ପର୍ଯ୍ୟନ୍ତ କାମ କରିଆସିଲୁଣି କିନ୍ତୁ ଆମ ଆମର କୌଣସି କଥା ସରକାର ଶୁଣି ନାହାନ୍ତି କି ଆମକୁ କୌଣସି ସୁବିଧା ସୁଯୋଗ ଯୋଗାଇ ନାହାନ୍ତି ସେଥିପାଇଁ ପ୍ରଥମେ ଆମକୁ ଅଠର ହଜାର ଟଙ୍କା ଦରମା ଦିଆଯାଉ ଦ୍ୱିତୀୟତଃ ଆମର ଅବସରକାଳୀନ ଅବସ୍ଥାରେ ଆମକୁ পাঁচ হাজাৰ টকা অৱসৰকালন অৱস্থাৰে আমাক ভত্তা মিলো তৃতীয় যদি মৃত্যুবৰণ কৰা লেখা প্ৰদান কৰা যাওঁ আত্যেক গোষ্ঠী স্বাস্থ্য কেন্দ্ৰৰে গোটেই গোটেই আশাগৃহ কৰা যাওঁ আমি বহুত হইরা হোছু সরকার এখন আমি বহু নবেদন করিকে আমি কহা যোগ শু না হ্যাঁ দেখো আমি জনাই সু আগুঁধ মঝি জন কিন্তু আমার কৌশি কথা কুক হস্তক্ষেপ কর না সেই আমি এটি অনশন ধছ सरकार आमर सु कि दाबी पूरण करूना गरुना अनिर्दिष्ट काल पर्यन्त एटी धर्मघट अनशन गरौँ दरकार पर्दै आमे राजरास्ता मिसाओि सबुदिन कम बन्द्रा इ ताला मारी आमे स्ट्राइक गरिपरु समस्त को मोर नमस्कार दीपिका राव आमे दीर्घ छे आशा भावी कार्जकु लोक गड त सरकारको सब सेवा कर्ज्यो तुलाउँछु आउन आमे अनेक मे কষ্ট সহই কি না নিজের পর ছাড় না আমি অনেক কষ্ট সহই কি না ঘরদার ছাড় কি না আমি যে প্রকার পরিগিছু সেটা আমি হি জাছু সে আমার সরকার আমার অনুরোধ যে আমি দীর্ঘদিন হলে আমার যে দাবি আমি করি নাচু তাহা এবে পর্যন্ত আমার কোণেশ কাজ সফল হয়ে নাই তো আঠটা দাবি আমি দাবি করছু আমার প্রথম দাবি হচ্ছে মাসিক আমার অজার টাকা করা যাও দ্বিতীয়টা হচ্ছে সরকার কর্মচারী দিয়া যাও যায়

ବହୁତ ବାର ଜଣେଇଛୁ କିନ୍ତୁ ଏବେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ଆମକୁ କୌଣସି ଖବର ଖବର ଆମକୁ ଏଇଯାଏ ଆସିନାହିଁ ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲାଇଛୁ